ପିଲାମାନେ ତୁମେମାନେ କିପରି ଅଛ? ଆଶା କରେ ନିଶ୍ଚିତ ଭଗବାନଙ୍କ କୃପାରୁ ଭଲରେ ଥିବ ଓ ସୁରକ୍ଷିତ ଥିବ। କରୋନା ମହାମାରୀ ପାଇଁ ଯେତେବେଳେ ସରକାର ସାରା ଭାରତବର୍ଷକୁ ଲକଡାଉନ୍ କରିଦେଲେ ଏବଂ କହିଲେ ଯିଏ ଯେଉଁଠି ଅଛ ସେଇଠାରେ ରୁହ, ସୁରକ୍ଷିତ ରହିବ, ସେହି ସମୟରେ ସ୍କୁଲ ବନ୍ଦ ହୋଇଗଲା, ପରୀକ୍ଷା ବି ବନ୍ଦ ହୋଇଗଲା ଏବଂ ତୁମେମାନେ ଯେତେବେଳେ ଘରେ ବସି ବୋର୍ ହୋଇଗଲ, ଠିକ୍ ସେହି ସମୟରେ ଡିଡି ନ୍ୟାସନାଲରେ ରାମାନନ୍ଦ ସାଗରଙ୍କ ସିରିଏଲ ରାମାୟଣ ଆରମ୍ଭ ହୋଇଗଲା। ସମସ୍ତେ ଖୁସି ମନରେ ରାମାୟଣ ଦେଖିଲେ। ତୁମେମାନେ ମଧ୍ୟ ରାମାୟଣ ଦେଖିଥିବ। କହିଲ ଦେଖି, ରାମାୟଣ ଭଲ ଲାଗିଲା କି ନାହିଁ? ନିଶ୍ଚିତ ଭଲ ଲାଗିଥିବ। ତେଣୁ ଆମେ ଆଜି ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ଗଦ୍ୟ ବିଭାଗ ରାମାୟଣ କଥା ବିଷୟର କିଛି ଅଂଶ ପାଠ କରିବା। ତୁମେମାନେ ମନ ଦେଇ ଶୁଣିବ ଓ ଦେଖିବ। ଏହି ରାମାୟଣ କଥା ବିଷୟର ଲେଖକ ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ସେ 1853 ମସିହାରେ ପୁଣ୍ୟଧାମ ଶ୍ରୀକ୍ଷେତ୍ରରେ ଜନ୍ମଗ୍ରହଣ କରିଥିଲେ ଓ 1912 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ସେ ଅନେକ କବିତା ଗ୍ରନ୍ଥ ଓ ପ୍ରବନ୍ଧ ଇତ୍ୟାଦି ରଚନା କରିଛନ୍ତି। ସେ ଏକାଧାରରେ ଜଣେ ଉଚ୍ଚକୋଟୀର କବି ଓ ପ୍ରାବନ୍ଧିକ ଥିଲେ। ତାଙ୍କ ରଚିତ ଛବିଳ ମଧୁ ବର୍ଣ୍ଣବୋଧ ସହିତ ପ୍ରତ୍ୟେକ ଓଡ଼ିଆ ସୁପରିଚିତ। ସେ ଏହି ରାମାୟଣ ବିଷୟବସ୍ତୁକୁ ଅତି ସଂକ୍ଷେପରେ ଏଠାରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଚାଲ ଆମେ ଏବେ ଏହି ରାମାୟଣ ବିଷୟର କିଛି ଅଂଶ ଜାଣିବା। ଅତି ପ୍ରାଚୀନ କାଳରେ ଅଯୋଧ୍ୟା ନାମରେ ଏକ ନଗରୀ ଥିଲା। ସେଠାରେ ଦଶରଥ ନାମକ ଜଣେ ରାଜା ଥିଲେ। ତାଙ୍କର 3ଟି ରାଣୀ ଥିଲେ। ଜ୍ୟେଷ୍ଠ ରାଣୀଙ୍କ ନାମ ହେଲା କୌଶଲ୍ୟା, ମଧ୍ୟମ ରାଣୀଙ୍କ ନାମ ହେଲା କୈକେୟୀ ଓ କନିଷ୍ଠ ରାଣୀଙ୍କ ନାମ ଥିଲା ସୁମିତ୍ରା। ସେମାନଙ୍କର 4ଟି ପୁଅ ଥିଲେ। କୌଶଲ୍ୟାଙ୍କ ପୁଅଙ୍କ ନାମ ରାମ, କୈକେୟୀଙ୍କ ପୁଅଙ୍କ ନାମ ଭରତ ଓ ସୁମିତ୍ରାଙ୍କର 2ଟି ପୁଅ ଥିଲେ। ତାଙ୍କ ନାମ ହେଲା ଲକ୍ଷ୍ମଣ ଓ ଶତ୍ରୁଘ୍ନ। 4 ପୁଅଙ୍କ ମଧ୍ୟରେ ଅନାବିଳ ସ୍ନେହ ସମ୍ପର୍କ ଥିଲା। ଦଶରଥ ବଡ଼ ପୁଅ ରାମଙ୍କୁ ରାଜ୍ୟଭାର ଦେବା ପାଇଁ ସ୍ଥିର କଲେ। ଏ ଖବର ଚାରିଆଡ଼େ ପ୍ରସାରିତ ହୋଇଗଲା। ରାଜ୍ୟର ସବୁଆଡ଼େ ଖୁସିର ଲହରୀ ଖେଳିଗଲା। ଏହି ସମୟରେ ଦୁଷ୍ଟଦାସୀ ମନ୍ଥରା କୈକେୟୀଙ୍କୁ କୁମନ୍ତ୍ରଣା ଦେଲା। କୈକେୟୀ ଦଶରଥଙ୍କୁ ପୂର୍ବରୁ ଅଙ୍ଗୀକାର କରିଥିବା 2ଟି ବର ମାଗିଲେ। ପ୍ରଥମ ବର ହେଲା ଭରତ ଅଯୋଧ୍ୟାର ରାଜା ହେବେ ଓ ଦ୍ୱିତୀୟ ବରଟି ହେଲା ରାମ 14 ବର୍ଷ ବନବାସ ଯିବେ। ଏ କଥା ଶୁଣି ରାଜା ଦଶରଥ ଦୁଃଖରେ ଭାଙ୍ଗି ପଡ଼ିଲେ। ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ବଣକୁ ଯିବାକୁ ବାହାରିଲେ। ସୀତା ଓ ଭାଇ ଲକ୍ଷ୍ମଣ ମଧ୍ୟ ରାମଙ୍କ ସହ ବଣକୁ ଯିବାକୁ ଜିଦ୍ ଧରିଲେ। ରାମଚନ୍ଦ୍ର ବାଧ୍ୟ ହୋଇ ଉଭୟଙ୍କୁ ସାଙ୍ଗରେ ନେଇ ବଣକୁ ଚାଲିଗଲେ। ଏ ସମ୍ବାଦ ପାଇ ସମଗ୍ର ଅଯୋଧ୍ୟାବାସୀ ଦୁଃଖରେ ଭାଙ୍ଗି ପଡ଼ିଲେ। ମହାରାଜ ଦଶରଥ ମଧ୍ୟ ରାମଙ୍କୁ ଝୁରି ଝୁରି ପ୍ରାଣତ୍ୟାଗ କଲେ। ରାମ, ଲକ୍ଷ୍ମଣ ଓ ସୀତା ବଣରେ ବୁଲି ବୁଲି ଶେଷରେ ପଞ୍ଚବଟୀ ଅରଣ୍ୟରେ କୁଟୀର ନିର୍ମାଣ କରି ରହିଲେ। ଲଙ୍କାପତି ରାବଣ କୌଶଳ କରି ବ୍ରାହ୍ମଣ ବେଶ ଧରି ସୀତାଙ୍କୁ ହରଣ କରି ଲଙ୍କା ନେଇଗଲା ଏବଂ ସେଠାରେ ସୀତା ଅଶୋକ ଗଛ ମୂଳରେ ଅତ୍ୟନ୍ତ କଷ୍ଟରେ ରାମଙ୍କ ପ୍ରତୀକ୍ଷାରେ ରହିଲେ। ଏଣେ ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜି ଯାଇ କିଷ୍କିନ୍ଧାରେ ପହଞ୍ଚିଲେ ଓ ସେଠାରେ ରାମ ଓ ହନୁମାନଙ୍କର ସାକ୍ଷାତ ହେଲା। ରାମଙ୍କ ସହ ରାମଙ୍କର ମିତ୍ରତା ହେବା ପରେ ସୁଗ୍ରୀବ ସୀତାଙ୍କୁ ଖୋଜିବା ପାଇଁ ଚାରିଦିଗକୁ ତାଙ୍କ ଅନୁଚରମାନଙ୍କୁ ପଠାଇଲେ। ବୀର ହନୁମାନ ସୀତାଙ୍କର ଠାବ କରି ଫେରିଲେ ଓ ସମସ୍ତେ ମିଶି ସମୁଦ୍ରରେ ସେତୁବନ୍ଧ ବାନ୍ଧି ଲଙ୍କାରେ ପହଞ୍ଚିଲେ। ଲଙ୍କାରେ ପହଞ୍ଚିବା ପରେ ଘମାଘୋଟ ଯୁଦ୍ଧ ଆରମ୍ଭ ହେଲା। ଶେଷରେ ରାମଚନ୍ଦ୍ର ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କଲେ ଓ ତାଙ୍କର 14 ବର୍ଷ ବନବାସ ପୂର୍ଣ୍ଣ ହୋଇଯିବା ପରେ ସେ ହନୁମାନ, ସୁଗ୍ରୀବ, ବିଭୀଷଣ ଇତ୍ୟାଦିଙ୍କ ସହ ପୁଷ୍ପ ବିମାନରେ ଆସି ଅଯୋଧ୍ୟାରେ ପହଞ୍ଚିଲେ। ଅଯୋଧ୍ୟାରେ ରାମଙ୍କ ରାଜ୍ୟାଭିଷେକ ହେଲା ଓ ସେ ରାଜ୍ୟଭାର ଗ୍ରହଣ କଲେ। ପିଲାମାନେ, ଏ ବିଷୟ ଆଜି ଏତିକି ପଢ଼ିବା ଓ ତୁମେ ଘରେ ଏ ବିଷୟରେ ଭଲ କରି ପଢ଼ିବ। ପିଲାମାନେ, ତୁମେ ଜାଣିଛ ଏ ବର୍ଷ ଅଗଷ୍ଟ ମାସ 5 ତାରିଖ ଦିନ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେବା ପାଇଁ ଭୂମି ପୂଜା କରିଥିଲେ।
ତୁମେ ସମସ୍ତେ ଟିଭିରେ ଦେଖିଥିବ ରାମ ମନ୍ଦିର ତିଆରି ହେବା ପାଇଁ କେତେ ସୁନ୍ଦର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଆମେ ସମସ୍ତେ ଭଗବାନଙ୍କୁ ଡାକିବା କିପରି ମନ୍ଦିର କାମ ଶୀଘ୍ର ସରିବ ଓ ଆମେ ସମସ୍ତେ ଠାକୁରଙ୍କୁ ଦର୍ଶନ କରିବା। ଜୟ ଶ୍ରୀରାମ।